ମୋ ନାଁ ହେଉଛି ଆଦିତ୍ୟ। ଏଇ କଥା ହେଉଛି 9 ମାସ ପୂର୍ବର ମୁଁ 10ମ କ୍ଲାସରେ ପଢ଼ୁଥିଲି। ଗୋଟିଏ ଦିନ ମୁଁ ସ୍କୁଲ ଗଲି। ସେଦିନ ସ୍କୁଲରେ ପ୍ରାର୍ଥନା ଚାଲିଥିବା ସମୟରେ ମୁଁ ପ୍ରାର୍ଥନା ନକରି ସ୍କୁଲରେ ବସିଥିଲି। ଆଉ ସେଦିନ ସକାଳୁ ମୋର ମାଇଣ୍ଡରେ ଖରାପ ବିଚାର ଆସୁଥିଲା। କେଜାଣି କେମିତି ଝିଅମାନଙ୍କୁ ଦେଖିଲେ ଖରାପ ଚିନ୍ତା ଆସୁଥିଲା। ସେଦିନ ମୁଁ କ୍ଲାସରୁମ୍ରେ ଏତେ ଉତ୍ତେଜିତ ହୋଇଯାଇଥିଲି ଯେ କ୍ଲାସରୁମ୍ ଭିତରେ ହଲେଇବା ଆରମ୍ଭ କରିଦେଲି। କିନ୍ତୁ ମୁଁ ଜାଣିନଥିଲି ଯେ କ୍ଲାସରୁମ୍କୁ ମ୍ୟାଡ଼ାମ୍ ଆସୁଛନ୍ତି। ମ୍ୟାଡ଼ାମ୍ ଧୀରେ ଧୀରେ ଆସୁଥିଲେ ଆଉ ମୁଁ ଏପଟେ ହଲାଉଥିଲି। ମୁଁ ଖରାପ କାମ କରିବା ସମୟରେ କ୍ଲାସରୁମ୍ର ବେଞ୍ଚ ହଲି ଯାଉଥିଲା ଏବଂ ବହୁତ ସାଉଣ୍ଡ ହେଉଥିଲା। ମ୍ୟାଡ଼ାମ୍ ଆବାଜ ଶୁଣି ପକାଇଲେ। ଏହାପରେ ହଠାତ୍ ମ୍ୟାଡ଼ାମ୍ କ୍ଲାସରୁମ୍କୁ ଆସିଗଲେ। ମୁଁ ଜାଣି ମଧ୍ୟ ପାରିଲିନି। ଏହାପରେ ମ୍ୟାଡ଼ାମ୍ ହଠାତ୍ ମୋତେ ଦେଖି କହିଲେ, ଏହା ତୁ କ'ଣ କରୁଛୁ? ସେହି ସମୟରେ ମୋତେ ବହୁତ ଖରାପ ଲାଗିଲା। ଏହାପରେ ମ୍ୟାଡ଼ାମ୍ ସେଠାରୁ ରାଗ ତମ ହୋଇ ଚାଲିଗଲେ। ସେହି ଦିନଠୁ ମୋତେ ବାରମ୍ବାର ମନେ ପଡ଼େ ଆଉ ସେଇ ମ୍ୟାଡ଼ାମ୍ଠୁ ମୁଁ ବାରମ୍ବାର ମାଡ଼ ଖାଏ। କାହିଁକିନା ସେ ମୋତେ ବହୁତ ରାଗନ୍ତି। ମୁଁ ଯେତେବେଳେ କ୍ଲାସରେ ନ ପଢ଼ିଲେ ବା କିଛି କାମ ନ କଲେ ମ୍ୟାଡ଼ାମ୍ ପୁରା ପିଟିବାକୁ ଲାଗନ୍ତି। ମୁଁ କେମିତି ଆପଣମାନଙ୍କୁ କହିବି? ମୁଁ ଯେଉଁ ବୟସରେ ପଢ଼ିବା ଦରକାର ସେହି ବୟସରେ ମୁଁ ବିଜନାସ କରୁଛି। ମୁଁ ଯେଉଁଠାକୁ ଗଲେ ସେଠାରେ ଖରାପ କାମ କେମିତି କରିବି ସେଇ କଥା ହିଁ ଭାବୁଥାଏ। ଯେବେଠୁ ମୁଁ ମୋଟିଭେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖିବା ଆରମ୍ଭ କଲି ସେଦିନଠୁ ମୋର ଲାଇଫ୍ ପୁରା ଚେଞ୍ଜ ହୋଇଗଲା। ଆଉ ସେଦିନଠୁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି। ମୋର ବ୍ରହ୍ମଚର୍ଯ୍ୟ ପାଳନ କରିବା 2 ମାସ ହୋଇଗଲାଣି। ଆଉ ଏବେ ମୁଁ ପୁରା ଠିକ୍ ଅଛି। ମୋର ଲାଇଫ୍ ପୁରା ଚେଞ୍ଜ ହୋଇଯାଇଛି। ଆଉ ମୁଁ ଏବେ ମୋ ଲକ୍ଷ୍ୟ ପାଇଁ ବହୁତ କାମ କରୁଛି। ଆଉ ମୁଁ ଆଶା କରୁଛି ଯେ ବ୍ରହ୍ମଚର୍ଯ୍ୟ କାରଣ ପାଇଁ ମୁଁ ବହୁତ ଶୀଘ୍ର ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତେବେ ଆପଣମାନେ ବି ମୋଟିଭେଟ୍ ଓଡ଼ିଶା ସହିତ ଯୋଡ଼ି ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ନିଜ ଉପରେ ଧ୍ୟାନ ଦିଅ, ଦୁନିଆ ତୁମ ଉପରେ ଧ୍ୟାନ ଦେବ।